ପାଞ୍ଚ ଦିନ ଧରି ହେବାକୁ ଥିବା ନବରଙ୍ଗପୁର ଜିଲ୍ଲାର ସୁପ୍ରସିଦ୍ଧ ମଣ୍ଡେଇ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ରଶ୍ମିତା ପଣ୍ଡା ମା ଭାଣ୍ଡାରା ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ପଟୁଆରରେ ଯାଇ ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ 208 ଷ୍ଟଲ ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ସହିତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ନବରଙ୍ଗପୁର ସୀମାଦ୍ରୀ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।